ବଜେଟ୍ ପକ୍ଷରୁ ଡିସେମ୍ବର 31 ଶେଷ ହେଉଥିବା ତୃତୀୟ ତ୍ରୈମାସିକ ଫଳାଫଳ ଘୋଷଣା। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ରାଜସ୍ୱ ଗତବର୍ଷ ତୁଳନାରେ 72% ବଢ଼ିଛି। ଏହା 13,405 କୋଟିରେ ପହଞ୍ଚିଛି। ତୃତୀୟ ତ୍ରୈମାସିକରେ ମୋଟ ବିଜୁଳି ବିକ୍ରି 21.5 ବିଲିୟନ ୟୁନିଟ୍ ବୃଦ୍ଧି ପାଇଛି, ଯାହା 2023 ଆର୍ଥିକ ବର୍ଷଠୁ 82% ଅଧିକ। 2023 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ବିଦ୍ୟୁତ୍ ବିକ୍ରିର ପରିମାଣ ଥିଲା 11.8 ବିଲିୟନ ୟୁନିଟ୍। ଗତ 9 ମାସ ମଧ୍ୟରେ ମୋଟ ବିଦ୍ୟୁତ୍ ବିକ୍ରି 57.1 ବିଲିୟନ ୟୁନିଟ୍ ରହିଛି, ଯାହାକି 2023 ତୁଳନାରେ 46% ଅଧିକ। 2023 39.1 ବିଲିୟନ ୟୁନିଟ୍ ବିଜୁଳି ବିକ୍ରି ହୋଇଥିଲା। ପରିଚାଳନା ପ୍ରଦର୍ଶନରେ ଗୋଡ଼ାରେ ଥିବା ଆଦାନୀ ପାୱାର ଝାଡ଼ଖଣ୍ଡ ଲିମିଟେଡ୍ର 1600 ମେଗାୱାଟ ଅଲ୍ଟ୍ରା ସୁପର କ୍ରିଟିକାଲ ଥର୍ମାଲ ପାୱାର ପ୍ଲାଣ୍ଟ ଅନ୍ତର୍ଭୁକ୍ତ। ଚଳିତ ଆର୍ଥିକ ବର୍ଷର ଗତ 9 ମାସରେ ଗୋଡ଼ା ପାୱାର ପ୍ଲାଣ୍ଟ ସହ ମୁନ୍ଦ୍ରା, ଉଡୁପି, ରାୟପୁର ଏବଂ ମହନ ପ୍ଲାଣ୍ଟର ବିଶେଷ ଯୋଗଦାନ ରହିଛି। ତେବେ ବାଂଲାଦେଶକୁ ବିଦ୍ୟୁତ୍ ଯୋଗାଣ ପାଇଁ ଗୋଡ଼ା ପାୱାର ପ୍ଲାଣ୍ଟ ଏବେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛି। ଦେଶରେ ବିଜୁଳି ଆବଶ୍ୟକତା ବଢ଼ିବା କାରଣରୁ ବିଜୁଳି ବିକ୍ରି ମଧ୍ୟରେ ବଢ଼ିବାରେ ଲାଗିଛି। ବିଜୁଳି ବିକ୍ରି ସହ ରାଜସ୍ୱ ମଧ୍ୟ ବଢ଼ୁଛି। 2024 ଆର୍ଥିକ ବର୍ଷ ତୃତୀୟ ତ୍ରୈମାସିକରେ ମୋଟ ରାଜସ୍ୱ 72% ବଢ଼ିବା ସହ ଏହା 13,405 କୋଟି ଛୁଇଁଛି, ଯାହା 2023 ଆର୍ଥିକ ବର୍ଷରେ 7,773 କୋଟି ଟଙ୍କା ରହିଥିଲା। ଗତ 9 ମାସରେ ରାଜସ୍ୱ ବୃଦ୍ଧି 40% ହେବା ସହ ଏହା 37,173 କୋଟି ଛୁଇଁଛି, ଯାହା 2023 26,604 କୋଟି ରହିଥିଲା। ଏହା ସହ ଇବିଆଇ ଟିଡିଏ ଲଗାତାର ବୃଦ୍ଧି ପାଉଛି, ଏହା 3 ଗୁଣା ବଢ଼ିଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଇବିଆଇ ଟିଡିଏ 5,069 କୋଟି ରହିଛି, ଯାହା 2023 1,479 କୋଟି ରହିଥିଲା। ସେଭଳି ଗତ 9 ମାସରେ 2023 ଥିବା ଇବିଆଇ ଟିଡିଏ 6,210 କୋଟି ଟଙ୍କା 2 ଗୁଣାରୁ ଅଧିକ ବୃଦ୍ଧି ପାଇଛି, ଯାହା 13,516 କୋଟିରେ ପହଞ୍ଚିଛି। ଇନ୍ଧନ ଖର୍ଚ୍ଚରେ କମ୍ ଦର ବୃଦ୍ଧି ଯୋଗୁଁ ଇବିଆଇ ଟିଡିଏ ଅଭିବୃଦ୍ଧି ଜାରି ରହିଛି। ତୃତୀୟ କ୍ୱାର୍ଟରରେ ଟ୍ୟାକ୍ସ ପରେ ଥିବା ପ୍ରଫିଟ୍ 2,738 କୋଟି ଟଙ୍କାରେ ପହଞ୍ଚିଛି, ଯାହା 2023 ଆର୍ଥିକ ବର୍ଷରେ 9 କୋଟି ରହିଥିଲା। ମୋଟ ପ୍ରଫିଟ୍ ଗତ 9 ମାସରେ 230% ବୃଦ୍ଧି ପାଇ 18,092 କୋଟିରେ ପହଞ୍ଚିଛି, ଯାହା 2023 ଆର୍ଥିକ ବର୍ଷର 9 ମାସରେ 5,484 କୋଟି ଟଙ୍କା ରହିଥିଲା। ଆଦାନୀ ପାୱାର ଲିମିଟେଡ୍ ହେଉଛି ଦେଶର ଏକ ଅଗ୍ରଣୀ ଥର୍ମାଲ ପାୱାର କମ୍ପାନୀ। ଦେଶବ୍ୟାପୀ କମ୍ପାନୀର 8ଟି ଥର୍ମାଲ ପାୱାର ପ୍ଲାଣ୍ଟ ରହିଥିବା ବେଳେ ଏଥିରୁ 15,210 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି, ଯାହା ମଧ୍ୟରେ ଗୁଜରାଟର 40 ମେଗାୱାଟ ବିଶିଷ୍ଟ ଏକ ସୋଲାର ପାୱାର ପ୍ଲାଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।